ମରକରେ ଶକ୍ତିଶାଳୀ ଭୂମିକମ୍ପ 296 ଜଣଙ୍କର ମୃତ୍ୟୁ ରିକ୍ଟର ସ୍କେଲ ତୀବ୍ରତା 6.8 ଭାରତୀୟ ସମୟ ସକାଳ 3:30 ଭୂମିକମ୍ପ ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା ଦିଲ୍ଲୀରେ ବିଶ୍ୱ ନେତାଙ୍କ ମହାମିଳି G20 ଶିଖର ସମ୍ମିଳନୀରେ ସମସ୍ୟାର ସମାଧାନ ନେଇ ଆଜି ହେବ ମାନସ ମନ୍ଥନ ଭାରତ ଉପରେ ପୁରା ବିଶ୍ୱର ନଜର ନୂଆଦିଲ୍ଲୀ ଭାରତ ମଣ୍ଡପମ୍ ସାଜିବ ଦେଶ ସାମର୍ଥ୍ୟର ସାକ୍ଷୀ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାରତ ଆସିବା ପରେ ପିଏମ୍ ମୋଦିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବିଭିନ୍ନ ପ୍ରସଙ୍ଗରେ 77 ମିନିଟ୍ରୁ ବି ଅଧିକ ସମୟ ଧରି ଆଲୋଚନା ସ୍ୱଚ୍ଛ ଶକ୍ତି ବାଣିଜ୍ୟ ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରତିରକ୍ଷା ସହ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ଭାରତ ଅର୍ଥନୀତି ଉପରେ ବଢ଼ିଛି ବିଶ୍ୱର ବିଶ୍ୱାସ ବିଶ୍ୱ ବ୍ୟବସ୍ଥାର ଅଗ୍ରଦୂତ ସାଜିଛି ଭାରତ ସ୍ତମ୍ଭ ଲେଖି ନୂଆ ଭାରତର ଆଭିମୁଖ୍ୟ ଦେଶବାସୀଙ୍କ ସାମ୍ନାକୁ ଆଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଦୃଢ଼ ନେତୃତ୍ୱରେ ଆଗଉଛି ଦେଶ ବନ୍ଧା ହେଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁର୍ନୀତି ମାମଲାରେ ବାନ୍ଧିଲା ଅପରାଧୀ ତଦନ୍ତକାରୀ ସଂସ୍ଥା ପୁଅ ନାରା ଲୋକେଶଙ୍କୁ ବି ଡିଟେନ୍ କଲା ସିଆଇଡି ତେଇଶ ବର୍ଷର ଅପାରଗତାର ପରିଣାମ ବଣ୍ଡାଘାଟିକୁ ଫେରୁଛି 3 ଦାଦରଙ୍କ ମୃତଦେହ ନା ପହଞ୍ଚିଲା ରାଜ୍ୟ ସରକାରଙ୍କ ଯୋଜନା ନା ମିଳୁଛି ରୋଜଗାର କେଉଁଠି କାର୍ଯ୍ୟକାରୀ ହେଉଛି ବଣ୍ଡା ଜନଜାତିଙ୍କ ବିକାଶ ଯୋଜନା କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ବଣ୍ଡା ଯୁବକ ପାରଳାଖେମୁଣ୍ଡି ଆଇଟିଟିଏରେ ମହାଦୁର୍ନୀତିର ଖୁଲାସା ଏସ୍ଏଚ୍ଜିଙ୍କୁ ମାଛ ଚାଷ ପ୍ରୋତ୍ସାହନରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ସରକାରୀ ଅଧିକାରୀ ଏନ୍ଜିଓ ଠିକାଦାର ମଧୁଚନ୍ଦ୍ରିକା ଅର୍ଗସ୍ ନ୍ୟୁଜ୍ ହାତରେ ଆଦିବାସୀଙ୍କ ଟଙ୍କା ଆତ୍ମସାତର ପ୍ରମାଣ